ଖୁସ୍କିନା ଆବାସ ହେଲା। ରାସ୍ତା ଉଠିଗଲା 3 ଫୁଟ ଉଚ୍ଚକୁ। ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣାଟି ସତ। ଅକସ୍ମାତ ଢୁ ଶବ୍ଦ ହେଲା ପରେ କଂକ୍ରିଟ ରାସ୍ତାଟି 3 ଫୁଟ ଉପରକୁ ଉଠିଗଲା। ଏମିତି ଏକ ଘଟଣା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ସବୁଦିନ ପରି ଆଜି ବି ସେହି ରାସ୍ତାରେ ଲୋକଙ୍କ ଯିବା ଆସିବା ହେଉଥିଲା। କଣ ହେଲା ଯେ ଧୁ ଧୁ ଖରା ବେଳଟାରେ ଅର୍ଥାତ୍ ଗୋଟାଏ 30 ସମୟରେ 20 ଫୁଟର କଂକ୍ରିଟ ରାସ୍ତା 3 ଫୁଟ ଉପରକୁ ଉଠିଗଲା। ଏନେଇ କଣ କହୁଛନ୍ତି ସ୍ଥାନୀୟବାସୀ ଶୁଣି ନିଅନ୍ତୁ। ଅଟୋମେଟିକ ଗାଡ଼ି ସେପଟରୁ 2-3 ଆସୁଥିଲା, ଏପଟରୁ 3 ଆସୁଥିଲା। ମୋ ରାସ୍ତାଟା କିଛି ଗୋଟେ ସାଉଣ୍ଡ ହେଲା, ଢୁସିକି ସାଉଣ୍ଡ ହେଲା, ଦୁଇପଟ ରାସ୍ତା ଟେକିଗଲା 3 ଫୁଟ ଉଞ୍ଚା। କେତେବେଳେ? ଏଇ 1:45 ବେଳେ। ତାପରେ ଦେଖିଲେ ଅଟୋମେଟିକ ରାସ୍ତା ଟେକିଗଲା, ଆମେ ସବୁ ଆଡ଼କୁ ଖବର ଦେଲେ। ତାପରେ ସବୁ ଲୋକ ଆସିକି ଏଠି ଜମା ହେଲେ, ଗାଡ଼ି ସବୁ ଆସିକି ଧୀରେ ଧୀରେ ଯାଉଛନ୍ତି, ଆଉ ଦେଖିଲାକୁ ତ ରାସ୍ତାଟା ରୋଗ ହେଉଛି। ତାପରେ ସରପଞ୍ଚ ପାଖକୁ ଫୋନ୍ କଲେ, ତା କହିଲେ ହଁ ଶୁଣିଛେ ଯାଉଛେ ଦେଖିବା। ତାପରେ ବହୁତ ଲୋକ ଆସିକି ଜମା ହେଇକି ଦେଖୁଛନ୍ତି। ଆଉ ଦୁଇ ପାଖର କଂକ୍ରିଟ ରାସ୍ତା ଫାଟିଗଲା, କିନ୍ତୁ ସେହି ରାସ୍ତା ଉପରେ ବଡ଼ ବଡ଼ ଗାଡ଼ି ଯିବା ଆସିବା ହେଉଛି, କୌଣସି ଅସୁବିଧା ଦେଖିବାକୁ ମିଳୁନାହିଁ। ଏମିତି କ'ଣ ପାଇଁ ଘଟିଲା ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଏ ଦୃଶ୍ୟକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଲାଗିଛି, ତେବେ ଏହାର କାରଣ କେହି କହିପାରୁନାହାନ୍ତି। କିଏ କହୁଛି ପାଣି ପାସ୍ ହେବା ପାଇଁ ସିମେଣ୍ଟ ତିଆରି ନାଳ ଥିଲା, କିଏ କହୁଛି ଠାକୁର ବାହାରିଛି, ପୁଣି କିଏ କହୁଛି ପ୍ରଚଣ୍ଡ ଖରା ତେଣୁ ଏମିତି ହୋଇଥାଇପାରେ। ଏହାର ତଦନ୍ତ ପାଇଁ ଆର୍ଡି ରାସ୍ତାର କନିଷ୍ଠ ଯନ୍ତ୍ରୀକୁ ଖବର ଦିଆଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। କିଛି ଲୋକ ଭୌତିକ କାରଣ ପାଇଁ ହୋଇଥିବା ନେଇ ସନ୍ଦେହ କରୁଛନ୍ତି, ତେବେ ତଦନ୍ତ ହେଲେ ଏହାର ପ୍ରକୃତ କାରଣ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।